ଫାଷ୍ଟ ଲୁକ୍ ପଜିଟିଭରେ କାମ କଲି, ମୋତେ କେବେ ବି ଡର ଲାଗେନି। ଆମେ ତ ଜାଣିଥିଲୁ ତ ଆମେ ତ ସଫାସୁତୁରା କରୁଥିଲୁ, ସଫେଇ କାମ କରୁଥିଲୁ, ସେଥିପାଇଁ ଆମେ ତ ଜାଣିଥିଲୁ ଯାହା ହବ ହବ ସେ ଭଗବାନ ହିଁ କରିବେ, ସେଥିପାଇଁ ଆମେ ମନରେ ଭୟ ନ ରଖି କାମ କରୁଥିଲୁ। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ, ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, କିଛି ବି ଡର ଲାଗୁନି ନା।